ଚାଲନ୍ତୁ, ଆଜି ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ଏତାର ଗାଣିତିକ ସମାଧାନ କ'ଣ ରହିଛି? 20 ଓ 30 ମଧ୍ୟରେ ଥିବା ସଂଖ୍ୟା ପ୍ରଥମେ ଲେଖିବା। 20 ପରେ 21, 22, 23, 24, 25, 26, 27, 28, 29 ଆଉ 30। 20 30 ମଧ୍ୟର ସଂଖ୍ୟା ଆମେ ତଳେ ଲେଖିଦେଲେ ଯେ 20ରୁ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ାକ। ତାପରେ ଆମେ କ'ଣ କରିବା ନା ମୌଳିକ ସଂଖ୍ୟା ଚିହ୍ନଟ କରିବା। ମୌଳିକ ସଂଖ୍ୟା କୋଉଟା ଅଛି, ଯୌଗିକ ସଂଖ୍ୟା କୋଉଟା ଅଛି? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଏକ ଓ ନିଜେ, ତାହା ମୌଳିକ ସଂଖ୍ୟା। ଆଉ ଯୋଉଟା ଦୁଇଟାରୁ ଅଧିକା ଗୁଣନୀୟକ ଥାଏ, ସେ ହେଲା ଯୌଗିକ ସଂଖ୍ୟା। ବର୍ତ୍ତମାନ ଯୁଗ୍ମ ସଂଖ୍ୟାକୁ ବାଦ ଦେଇଦେବା। ଯୋଉ ଯୋଉ ଯୁଗ୍ମ ସଂଖ୍ୟା ଗୁଡାକ ଅଛି, 22, 24, 26, 28, ହଟେଇ ଦେଲେ। ତାପରେ ଆମେ ଅଯୁଗ୍ମ ସଂଖ୍ୟା ଗୁଡାକୁ ହଟେଇ ଦେବା, ଯେମିତିକି 21, 25, 27 ହଟେଇ ଦେଲେ। ବର୍ତ୍ତମାନ ରହିଲା 23 ଏବଂ 29। ଏଇ 23 ଏବଂ 29 ହେଲା ମୌଳିକ ସଂଖ୍ୟା, ଯାହାର କି କେବଳ ଦୁଇଟି ହିଁ ଗୁଣନୀୟକ ଅଛି। ତେଣୁ ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। 23 ଯୋଗ 29 ଯୋଗ କଲେ ଯୋଗଫଳ ହେଉଛି 52 ବା 52। ଅନ୍ତିମ ଉତ୍ତର ହେଇଗଲା 52। 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ ହେବ 52। ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।